କୁଆଡ଼େ ଗୋଟେ अंटा फंटा दर्द होउछि ना टिके पिया पड़े ସୋରିଷ ତେଲ 200 जोक लागो से आगु लगे जो पड़ पानी ଲାଇବ ସାବୁନ सार पानी खाई जाइथब ना ते गाधेया पड़ी ତମେ ମୋର ତଳି ରହିବାକୁ ଯିବ ନା ମୋ ଝୁଅକୁ ବାହା ହେଇଛ ଖାଣ ଖାଇ ଆସିବ ହଉ ତମର ଯଦି ଏ ଜୋଇ ପସନ୍ଦ ନୁହଁ ଅଲଗା ଜୋଇ ଦେଖ କରିବ କାମ ନା କରିବନି ହଁ ହଁ କରିବି 2000 ଆଡଭାନ୍ସ ଦେଇକି ଯାଅ ପୁଣି ଆଡଭାନ୍ସ ଆଉ କଣ ସିଜିନ ଟାଇମ ତମେ ଆସିଲା ନଥବ ଆମେ କୋଉଠି ବିଲରେ ଖୋଜୁଥବୁ ଦେଇକି ଯାଅ 2000 ହଉ ଯାଉ ନା ଆଉ ଏଟା ଟିପା ଫୋନଟା ଇଆଠେ କାଳେ ଗୀତ ଦେଖେ ବାଜୁଛି କି ନାହିଁ बाबू ना हे मु दादा कहूँ बा फोन क्या उठेलु ना मो गीत सुनतली हाँ उठाना उठाना ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉ दादा मुझे मीटिंग रे अछि बार बार कॉल करनी तू काम करनु तू मीटिंग फिटिंग कर फोन टा साइड रे रखी दे ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ से कौन अच्छे ଆପଣ ଶଙ୍କରା ଘର ଅଛି କି ନାଇଁ ଭାଇ କିଏ ଆପଣ ଚଢି ବଡି କଣ କଥାବାର୍ତ୍ତା କରୁଛନ୍ତି ବେ ମୁଁ ଚୋରି କଥା ଯାଉଛି 2000 ଟଙ୍କା ମୋଠୁ ଆଡଭାନ୍ସ ନେଲା ଗୋଟେ ଲମ୍ବା ଚୋଡ଼ା ଲିଷ୍ଟ ଦେଇଥିଲା କହିଲା କନା ମୁଁ ସକାଳୁ ପୋଡ଼ ଖାଇବି ଚିକେନ ଭାତ ଖାଇବି ଘୋଡ଼ା ଡିମ୍ବ ପାଚଲା କଦଳୀ ଖାଇବି ମୋର କାମ କରିବାକୁ ଯାଇ ଆଉ କାହାର କାମ କରୁଛୁ ଚିତା କଟେଇକି ଆସିବ ସମସ୍ତେ ଆସି ମତେ ଶୁଣେଇବେ ମୁଁ ମାଇକି ନା ନା ମ୍ୟୁନିସିପାଲିଟି ପାଇକି ନା ତମେ ଯାହା ବି ହବ ମୁଁ ଆଜି ମୋ ପଇସା ନେଇକି ଯିବି ଏଇଠି ବସ ଆପଣ ଏଠି ବସନ୍ତୁ ମୁଁ ଚା ଜଳଖିଆ କରିକି ଆଣିଛି ଆଇଲା ଗେମ୍ ଫେମ କଣ ଚାଇଗଡ ଚିଲ୍ଲଉଛି ଏଇଟା ଅତି ଉଦ୍ଧତ ଭାଇ